ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆମେ ଆଜି ବାହାରିଛୁ, ବର୍ତ୍ତମାନ ବି ରାସ୍ତାରେ ଯାଉଛୁ ରାମେଶ୍ୱର। ବର୍ତ୍ତମାନ ଆମେ ମେଜେଷ୍ଟିକ୍ ଷ୍ଟେସନ୍, ମେଜେଷ୍ଟିକ୍ରେ ହିଁ ଅଛୁ, ଷ୍ଟେସନ୍କୁ ଯାଉଛୁ। ଦେଖନ୍ତୁ, ବାପା ଆଗେ ବ୍ୟାଗ୍ ଧରି ଚାଲିଛନ୍ତି, ଶ୍ରଦ୍ଧା ବି ସେଠି ଆଗେ ଆଗେ ଚାଲିଛି ଦେଖିପାରୁଥିବେ। ଦେଖନ୍ତୁ ପୁରା ଭିଡ଼ ବି ଅଛି। ଆମର ରାତି 9:30ରେ ଟ୍ରେନ୍, ଆମେ ଏବେ ଲିଫ୍ଟରେ ଯାଉଛୁ, ଶ୍ରଦ୍ଧା ତା ଭାଇ ସାଙ୍ଗରେ ଆଗରେ ଯାଉଛି। ଦେଖନ୍ତୁ ଶ୍ରଦ୍ଧାର ବି ଡର ନାହିଁ, ଆଗେ ଆଗେ ଯାଉଛି ତା ଭାଇକୁ ଧରିକି। ଆମେ ଏବେ ଟ୍ରେନ୍ରେ ହିଁ ବସିଛୁ, ସକାଳ ହେଲାଣି, ରାତିରେ ଟ୍ରେନ୍ରେ ହିଁ ଥିଲୁ, ସବୁ ଶୋଇ ପଡ଼ିଥିଲେ ଥକାରେ। ସକାଳ ହେଲାଣି, ବର୍ତ୍ତମାନ ବି ଆମେ ପାଖାପାଖି ପହଞ୍ଚିଗଲୁଣି, ମଧୁରାଇ ଷ୍ଟେସନ୍ରେ ହିଁ ଆମେ ଓହ୍ଲେଇବୁ। ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି ଜାଗା, ଶ୍ରଦ୍ଧା ଝର ଡୋର ପାଖରେ ବସିକି ଚାହିଁଛି। ଦେଖନ୍ତୁ ଏଠି ଗପ ଚାଲିଛି, ଆମର ସମସ୍ତଙ୍କର ଗପସପ୍ ଚାଲିଛି ଜୋରଦାର। ଆମେ ପାଖାପାଖି ହେଇଗଲୁଣି, ଆମେ ପହଞ୍ଚିବୁ। ଦେଖନ୍ତୁ ଆମେ ବି ଏବେ ପହଞ୍ଚିଗଲୁ ମଥୁରାଇ ଷ୍ଟେସନ୍ରେ, ଦେଖିପାରୁଥିବେ ଆମେ ଏବେ ଆର ପଟକୁ ଯିବୁ। ଦେଖନ୍ତୁ ଆମେ ଏବେ ବି ବସ୍ରେ ବସି ସାରିଲୁଣି, ରାମେଶ୍ୱର ମନ୍ଦିର ପାଖକୁ ପହଞ୍ଚିବା ପାଇଁ। ପ୍ରାୟ ଦିନ 9:30 ବି ବାଜିଗଲାଣି, ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ଏପଟେ ବହୁତ ନଡ଼ିଆ ଚାଷ ବି ହେଉଛି ଦେଖିପାରୁଥିବେ, ଖାଲି ନଡ଼ିଆ ଗଛ ହିଁ, ଆଉ କିଛି ନାହିଁ। ଦେଖନ୍ତୁ ଆମେ ଏବେ ସମୁଦ୍ର ମଝିରେ ହିଁ ଯାଉଛୁ ବସ୍ରେ, ଆଉ ଦେଖିପାରୁଥିବେ ବି ଦେଖନ୍ତୁ ବହୁତ ସୁନ୍ଦର ହେଇଛି ଜାଗା, ଖାଲି ଲଞ୍ଚ
ଲଞ୍ଚ ଗୁଡ଼ାକ କିନ୍ତୁ ସମୁଦ୍ର ଏବେ ସରିଲା ନିହାତି 30 ମିନିଟ ପାଖାପାଖି ଲାଗିଲା ସମୁଦ୍ର ପାର ହେବା ପାଇଁ ବସ୍ରେ। ଦେଖିପାରୁଥିବେ ମନ୍ଦିର, ମନ୍ଦିର ପାଖ ବି ପହଞ୍ଚିଗଲୁଣି। ବର୍ଷା ଏବେ ହେଉଛି, ଆମେ ଏବେ ଦୋକାନ ପାଖରେ ଛିଡ଼ା ହେଇଛୁ। ଏବେ ରୁମ୍ ଖୋଜା ଚାଲିଛି, ବର୍ଷା ବି ହେଉଛି, ଆପଣ ଦେଖିପାରୁଥିବେ। ଏଇଠି ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କାହିଁକିନା ମୋବାଇଲ ଭିତରକୁ ଏଲାଉ ନାହିଁ, ମୋବାଇଲ ଏଇ ରୁମ୍ରେ ରଖିକି ଆମେ ମନ୍ଦିରକୁ ଦର୍ଶନ କରିବାକୁ ଯିବୁ। ରହୁଛି।